ଏବଂ ସେବାୟତଙ୍କ ମହଲରେ ବେଶ ଖୁସି ଦେଖାଯାଇଛି, କାରଣ ଦୀର୍ଘ ଏକ ମାସରୁ ଉର୍ଦ୍ଧ ହବ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଥିଲା ତାର ଅନ୍ତ ଘଟିବା ପରେ ଆଜି ମହାପ୍ରଭୁଙ୍କର ମନ୍ଦାକିନୀତି ଅନୁଷ୍ଠିତ ହେବ। ପାଖାପାଖି ଦୀର୍ଘ ଏକ ମାସ ନଅ ଦିନ ପରେ ମନ୍ଦାକିନୀ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ନୀତି, ଆପଣ ଜାଣିଛନ୍ତି। ଦତ୍ତ ମହାପାତ୍ର ସେବାୟତ ମାନେ ରତ୍ନ ସିଂହାସନ ଉପରେ ଚଢ଼ି ପାଖାପାଖି 5-6 ଘଣ୍ଟା କାଳ ଏହି ଗୁପ୍ତ ନୀତି ସମ୍ପାଦିତ କରିଥାନ୍ତି ବିଭିନ୍ନ ପ୍ରାକୃତିକ ରଙ୍ଗ ଦ୍ୱାରା ବା ପ୍ରାକୃତିକ ପ୍ରସାଧନ ଦ୍ୱାରା। ନିହାତି ଭାବରେ ଆଜି ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି ଯେହେତୁ ଆରମ୍ଭ ହବ, ସେଥିପାଇଁ ସନ୍ଧ୍ୟା 6 ଠାରୁ ରାତ୍ର 11 ଅର୍ଥାତ୍ ପାଖାପାଖି 5 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏବଂ ନିହାତି ଭାବରେ ଇଏ ତ ଗୋଟେ ଖୁସିର କଥା, ଭକ୍ତମାନେ ଅଭିଯୋଗ କରୁଥିଲେ, ଆପଣ ଜାଣିଛନ୍ତି, ବାରମ୍ବାର ଆମେ ଦେଖେଇଛୁ, କାରଣ ଦତ୍ତ ମହାପାତ୍ର ସେବାୟତ ମାନେ ଜିଦ୍ ଲଢ଼ି ବସିଥିଲେ ରେକର୍ଡ ଅଫ୍ ରାଇଟ୍ ଆଧାରରେ ବୁଧବାର ଏବଂ ଗୁରୁବାର କରିବାକୁ ସେମାନଙ୍କୁ ସୁଯୋଗ ଦିଆଯାଉ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ମନ୍ଦାକିନୀ ଜିଦିରେ ଅଡ଼ି ବସିଥିଲା। କେବଳ ବୁଧବାର ହିଁ ମନକଲାଗି କରିବାକୁ ଦତ୍ତ ମହାପାତ୍ର ସେବାୟତଙ୍କୁ ବାରମ୍ବାର ନୋଟିସ୍ ଦେଇଥିଲା, ବାରମ୍ବାର ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଦତ୍ତ ମହାପାତ୍ର ସେବାୟତ ମାନେ ସେମାନଙ୍କ ଜିଦିରେ ଅଡ଼ି ବସିଥିଲେ, ଯାହାଫଳରେ କି ଉଭୟଙ୍କ ଜିଦି ସକାଶେ ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ପଡ଼ିଥିଲା। ତ ମୋଟାମୋଟି ଭାବରେ ଆଜିର ମନକଲାଗି ନିହାତି ଭାବରେ ସନ୍ଧ୍ୟା 6 ରାତ୍ର 11 ପର୍ଯ୍ୟନ୍ତ ଦର୍ଶନ ତ ବନ୍ଦ ରହିବ, ସେହି ସମୟରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। ଭକ୍ତମାନେ ବେଶ ଖୁସି ଅଛନ୍ତି। ତେବେ ଦେଖିବାକୁ ରହିଲା ବନକଲାଗି ନୀତି ଶେଷ ହେବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ କେତେ ସୁନ୍ଦର ଝଟକିବ, ଯାହାକୁ ନେଇକି ଭକ୍ତ ସଦୟ ମାନେ ପ୍ରତିକ୍ରିୟା ରଖିବେ, ସେବାୟତ ମାନେ ମଧ୍ୟ ପ୍ରତିକ୍ରିୟା ରଖିବେ। ମୋଟାମୋଟି ଗୋଟେ ବଡ଼ ବିବାଦର ଅନ୍ତ ଘଟିଛି, କିନ୍ତୁ ବର୍ତ୍ତମାନ ବି ଦତ୍ତ ମହାପାତ୍ର ସେବାୟତ ମାନେ ମନ୍ଦାକିନୀ କହିବା କଥା ଆମେ ବୁଧବାର କରିବୁ ଏବଂ ଗୁରୁବାର ମଧ୍ୟ ଆମକୁ କରିବାକୁ ସୁଯୋଗ ଦିଆଯାଉ, ଯେହେତୁ ରେକର୍ଡ ଅଫ୍ ରାଇଟ୍ ଗୁରୁବାର ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଆଜି ବୁଧବାର ରହିଛି, ଆଜି ହିଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଦତ୍ତ ମହାପାତ୍ର ସେବାୟତ ମାନେ ମଧ୍ୟ ନିର୍ଦ୍ଦେଶକୁ ମାନିଛନ୍ତି ବନକଲାଗି ନୀତି କରିବାକୁ, କିନ୍ତୁ ଗୁରୁବାର ବନକଲାଗି ନୀତି କରିବାକୁ ସେମାନଙ୍କୁ ସୁଯୋଗ ଦିଆଯାଉଛି କି ନାହିଁ ମନ୍ଦାକିନୀ, ତା ଉପରେ ଏବେ ମଧ୍ୟ ସମସ୍ତଙ୍କ ନଜର ରହିଛି।